ବହୁତ ସାରା ଦୋକାନୀ ଭାଇମାନେ ଗୋଟିଏ ଭୁଲ କରିଦିଅନ୍ତି କ'ଣ, ଯେଉଁ ଗ୍ରାହକମାନେ ନିଜ ହାତରେ ପନିପରିବା ହଉ, ଯେକୌଣସି ଜିନିଷ ଓଜନ କରନ୍ତି, ତାଙ୍କର ମନରେ ଗୋଟେ ଇଚ୍ଛା ଥାଏ କି 200 ଗ୍ରାମ ଅଧିକ ନେବି, 100 ଗ୍ରାମ ଅଧିକ ନେବି। ମୁଁ ସବୁ ଦୋକାନୀ ଭାଇମାନଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ଏତେଟା ବି ଭରସା କରନ୍ତୁନି, କାହିଁକିନା ସବୁ ଗ୍ରାହକ ସମାନ ନୁହେଁ। ଆଉ ଗୋଟେ ଭୁଲ କ'ଣ, ଯେତେବେଳେ ସେମାନେ ମାପୁଛନ୍ତି, ଯାହାହେଲେ ବି ଯେତେବେଳେ ଆପଣ ହିସାବ କରିବେ, ଦେଖୁଥିବେ କଣ୍ଟାକୁ କି ସେମାନେ 2 କିଲୋ 200 ନେଉଛି, କିନ୍ତୁ ଆପଣମାନେ ତାଙ୍କ ସହିତ ଯୁକ୍ତିତର୍କ କରିବେନି ଯେ ତୁ 2 କିଲୋ 200 ହେଇଥିଲା ବା ତୁ 2 କିଲୋ ଡାକୁଛୁ। ଆପଣ ନିଜ ଚିଠାରେ ଦେଖିଥିବା ଓଜନକୁ ସେଇ ହିସାବରେ ରେଟ୍ ପକେଇ ଚାଲିବେ, କାହିଁକିନା ଗ୍ରାହକଙ୍କ ସହିତ ଯଦି ଯୁକ୍ତିତର୍କ କରିବାକୁ ଲାଗିଯିବେ, ଏ 2 କିଲୋ 200 ହେଇଥିଲା, ତୁ କ'ଣ 2 କିଲୋ କହୁଛୁ, କାହିଁକିନା ସିଏ ବି ସେଇଠି ତାକୁ ବି ଖରାପ ଲାଗିବ ଆଉ ନିଜକୁ ବି ଖରାପ ଲାଗିବ। ସେଥିପାଇଁ ସବୁ ଦୋକାନୀ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର 2-3 ବର୍ଷର ଯାହା ଏକ୍ସପିରିଏନ୍ସ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ମୋତେ ଭଲ ପାଇବା ଦେବେ ତ ମୁଁ ଆଗକୁ ବଢ଼ିବି, କାହିଁକିନା ମୁଁ ବି ଗାଁରେ ଗୋଟେ ଛୋଟ ଦୋକାନ କରିଛି। ମୋର ବି ସେମିତି କିଛି ବେଶୀ ଏକ୍ସପିରିଏନ୍ସ ନାହିଁ, ଯେତିକି ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଧନ୍ୟବାଦ।